ଥରେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ପ୍ରଶ୍ନ କଲା, ତମେ ଆଉ ଆଗ ଭଳି ନାହଁ। ଆଗ ଭଳି ଯେମିତି ସଂସ୍କାର ତମ ପାଖରେ ଥିଲା ସେମିତି ଆଉ ନାହିଁ। ପାଟି ବହୁତ ଧୀର ଥିଲା, ହେଲେ ଏବେ ତମେ କଳିହୁଡ଼ି ପାଲଟି ଗଲଣି। ଯିଏ ଯାହା କହୁଛି ତାର ଓଲଟା ଜବାବ ଦେଉଛ କ'ଣ ପାଇଁ? ସ୍ତ୍ରୀ କହିଲା, ଶୁଣ, ବାହାଘରର ମାସେ ଯାଏଁ ଯେଉଁ ସଂସ୍କାର, ଯେଉଁ ଭଲ ଗୁଣ ସବୁ ଦେଖିଥିଲ ନା, ସେଇଟା ମୋ ବାପ ଘରର ସଂସ୍କାର ଥିଲା। ଆଉ ତାପରେ ଯେଉଁ କଥାବାର୍ତ୍ତା, ଯେଉଁ ସଂସ୍କାର ଦେଖିଲ ନା, ସେଇଟା ତମ ଘରର ଥିଲା। କାହିଁକି ନା ଜଣେ ସହିବ ତ, ଆଉ କେତେ ସହିବ? ଦିନେ ନା ଦିନେ ତ ତାକୁ ମୁହଁ ଖୋଲିବାକୁ ପଡ଼ିବ। ଯେତେବେଳେ ଝିଅଟିଏ ବାହା ହେଇ ଶାଶୁଘରକୁ ଚାଲି ଆସେ, ସେତେବେଳେ ତାର ଗର୍ବ, ତାର ଗୌରବ ତାର ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କୁ ନେଇକି ହେଇଥାଏ। ସେ ଗର୍ବ ତାର ରହେନି ଯେତେବେଳେ ସେ ତାର ସ୍ୱାମୀର ଭଲ ପାଇବା ତା ପ୍ରତି କମ୍ ହେଇଯାଏ। ଶାଶୁ ଶ୍ୱଶୁର ତାକୁ ଝିଅ ନୁହେଁ, ବରଂ ପର ଝିଅ ବୋଲି ଭାବନ୍ତି, ଇତର ଲୋକ ବୋଲି ଭାବନ୍ତି। ଆଉ ସ୍ୱାମୀ ସବୁ ଦେଖୁଥାଏ, ସବୁ ଜାଣୁଥାଏ, କିନ୍ତୁ କାଳେ ତା ବାପା ମା କିଛି ଭାବିବେ